ଭାରତର କିଛି ଏମିତି ଜାଗା ଅଛି ଯାହା ରହସ୍ୟମୟ କାରଣ ପାଇଁ ଚର୍ଚ୍ଚାରେ ରହିଛି। ତାଙ୍କ ଭିତରୁ ଅଟେ ରାଜସ୍ଥାନରେ ଥିବା ଏକ ଛୋଟ ଗାଁ। ଗାଁର ନାମ ହେଲା କୁଲଧରା ଗାଁ। କୁହାଯାଏ କି ଏ ଗାଁକୁ ବହୁତ ପୂର୍ବରୁ ଅଭିଶାପ ପଡ଼ିଛି। କିନ୍ତୁ ପ୍ରଶ୍ନ ଉଠୁଛି ଏମିତି କ'ଣ ହେଇଥିଲା କି 84 ଗାଁରେ ଲଗଭଗ 600 ଘରର ଲୋକ ଅଚାନକ ଗାୟବ ହୋଇଗଲେ ଆଉ କୁଆଡ଼େ ଗଲେ ତାହା ଆଜି ପର୍ଯ୍ୟନ୍ତ କେହି ଜାଣି ବି ପାରିନାହାନ୍ତି। ସେବେଠାରୁ ମାନେ 170 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ କୁଲଧରା ଗାଁ ମରୁଭୂମି ପାଲଟି ଯାଇଛି। ଆପଣଙ୍କୁ କହିଦେଉଛି ଭାରତର ଯେଉଁ ଡରାବନି ଜାଗା ଅଛି ତା ଭିତରୁ କୁଲଧରା ଗାଁ ବି ସାମିଲ ଅଛି। ଆଖପାଖ ଗାଁରେ ରହୁଥିବା ଲୋକ କୁହନ୍ତି କି ଏଠି ଭୂତ ରହୁଛନ୍ତି। କାହିଁକି ନା ରାତିରେ ସେଠି ସ୍ତ୍ରୀ ଲୋକଙ୍କର ଚୁଡ଼ି ଶବ୍ଦ ତ କେତେବେଳେ ପିଲା କାନ୍ଦିବାର ଶୁଣାଯାଏ। ତ ସାଙ୍ଗମାନେ ଆପଣ ଶୁଣିକି ଚକିତ ରହିଯିବେ କି ସେଠାକୁ ବୁଲିବାକୁ ଯାଇଥିବା ଟୁରିଷ୍ଟ କହିଲେ ତାଙ୍କ କାର କାଚରେ ଛୋଟ ପିଲାଙ୍କର ହାତ ପାପୁଲିର ଚିହ୍ନ ଦେଖିବାକୁ ପାଇଲେ। ସେହି ଦିନଠାରୁ ରାଜସ୍ଥାନ ସରକାର ଚାରିପଟରୁ 2 କିଲୋମିଟର ଦୂରରୁ ବାଉଣ୍ଡ୍ରି ବନେଇବା ସାଥିରେ ବଡ଼ ଗେଟ୍ ବି ବନେଇ ଦେଇଛି। ଏତିକି ନୁହେଁ, ସେଠାକୁ ଦିନରେ କେହି ବି ବୁଲିବାକୁ ଯାଇପାରିବେ, କିନ୍ତୁ ସନ୍ଧ୍ୟା ହେଲା ପରେ କେହି ଯାଇପାରିବେ ନାହିଁ। ସାଧାରଣ ଲୋକ ତ ଛାଡ଼ନ୍ତୁ, ସନ୍ଧ୍ୟା 4ଟା ବାଜିଲା ପରେ ସେଠି ଗାର୍ଡ ମାନେ ବି ରହୁନାହାନ୍ତି। ଆପଣ ଶୁଣିଥିବେ କି ରାଜସ୍ଥାନର ପ୍ରସିଦ୍ଧ ଗୋଲ୍ଡେନ୍ ସହର, ଏହି ଗୋଲ୍ଡେନ୍ ସହର ନାଁ ଜୈସଲମେର ଅଟେ। ଏହାର ନାଁ ସୁନ୍ଦର ସହର ଶ୍ରେଣୀରେ ଆସେ। ଏଠି ଆପଣଙ୍କୁ ଦୋକାନ, ମକାନ, ହୋଟେଲ, କିଲା ସବୁ ଗୋଲ୍ଡେନ୍ ରଙ୍ଗରେ ଦେଖିବାକୁ ପାଇବେ। ସାଙ୍ଗମାନେ, ଜୈସଲମେର କୁଲଧରା ଗାଁ ଠାରୁ ବେଶୀ ନୁହେଁ 18 କିଲୋମିଟର ଦୂରରେ ଅବସ୍ଥିତ। ଏ କୁଲଧରା ଗାଁ ପ୍ରଶ୍ନ ଏବେ ବି ଏଇଆ କି ଏ ଗାଁକୁ ହେଲା କ'ଣ? ତ ସାଙ୍ଗମାନେ, ଏସବୁ ହେଲା ସାଲମ ସିଂ ପାଇଁ। ଏବେ ଆପଣ ଭାବୁଥିବେ କି ତା ପାଇଁ କାହିଁକି? ତ ଜାଣନ୍ତୁ, ସାଲମ ସିଂ ଜୈସଲମେରର ଦାଦା ଥିଲେ ଆଉ କୁଲଧରା ଗାଁ ସେଇ ଏରିଆରେ ଆସେ। ଇଏ ସାଲମ ସିଂ ବହୁତ କ୍ରୋଧୀ ଲୋକ ଥିଲା, କିନ୍ତୁ କ୍ରୋଧୀ ହେବା ପଛରେ ବି ଗୋଟେ କାହାଣୀ ଲୁଚି ରହିଛି। ଯେବେ ସାଲମ ସିଂ 11 ବର୍ଷର ହୋଇଥିଲା ତ ତା ବାପାକୁ ଗୋଳା କାଟି ମାରି ଦିଆଯାଇଥିଲା, ତାହା ବି ରାଜଦ୍ରୋହୀ ଆରୋପରେ। ତା ବାପା ବି ସୁନାର ମହଲର ମନ୍ତ୍ରୀ ଥିଲେ। ସେହି ଘଟଣା ପରେ ସାଲମ ସିଂ ନିର୍ଦ୍ଦୟୀ ଆଉ କ୍ରୋଧୀ ହୋଇଗଲା। ଆଉ ଗୋଟେ କଥା ହେଲା, ସାଲମ ସିଂ ସ୍ତ୍ରୀ ଲୋକଙ୍କ ପ୍ରତି ବହୁତ ଅପବ୍ୟବହାର କରୁଥିଲେ। ଥରେ ସାଲମ ସିଂ କୁଲଧରା ଗାଁ ଆଡ଼କୁ ବୁଲିବାକୁ ଆସିଥିଲେ। ସେହି କ୍ଷଣି ତାର ନଜର ଜଣେ ବ୍ରାହ୍ମଣର ଝିଅ ଉପରେ ପଡ଼ିଲା। ପୁଣି କ'ଣ ଥିଲା, ଝିଅକୁ ଦେଖି ତାର ନିୟତି ଖରାପ ହୋଇଗଲା। ଆପଣ ଜାଣିକି ଆଶ୍ଚମ୍ବିତ ହେବେ କି ସେ ଝିଅକୁ ପାଇବା ପାଇଁ ସାଲମ ସିଂ ଅଲଗା ଅଲଗା ପ୍ରକାରର ଷଡ଼ଯନ୍ତ୍ର ଚଲାଇଥିଲା, ଯୋଉଥିପାଇଁ କି ସେ ପରିବାର ମାନିଯାଉ। କିନ୍ତୁ ସେ ପରିବାର ବହୁତ ଧନୀ ଥିଲେ, ସେଥିପାଇଁ ସାଲମ ସିଂ ଷଡ଼ଯନ୍ତ୍ର ଫେଲ ହେଇଗଲା। ତାପରେ ସାଲମ ସିଂ ଏତେ ତଳକୁ ଖସିଗଲା, ସେ ଝିଅକୁ ବହୁତ ବାର ଉଠେଇବା ପାଇଁ ଚେଷ୍ଟା ବି କଲା, କିନ୍ତୁ ସେଥିରେ ବି ବିଫଳ ହୋଇଗଲା। ସବୁଥର ବିଫଳ ହେଲା ପରେ ସାଲମ ସିଂ କୁଲଧରା ଗାଁକୁ ସନ୍ଦେଶ ପଠାଇଥିଲା କି ଯଦି ଆଗ ପୂର୍ଣ୍ଣିମା ରାତିରେ ଝିଅକୁ ସାଲମ ସିଂ ମହଲକୁ ନ ପଠାଗଲା ତ ପୂର୍ଣ୍ଣିମା ପରଦିନ ସେ ସୈନିକକୁ ନେଇ ସେ ଗାଁକୁ ଆକ୍ରମଣ କରିଦେବ। ସେ ଗାଁର ଏକତା ଥିଲା, ସେଥିପାଇଁ ସେ ଗାଁର ଲୋକେ ଟେନସନରେ ରହୁଥିଲେ। ଗାଁର ଲୋକେ ସାଲମ ସିଂଙ୍କୁ ବହୁତ ବୁଝେଇଲେ, କିନ୍ତୁ ସାଲମ ସିଂ ମାନିଲା ନାହିଁ। ତାପରେ ସେ ଗାଁର ଲୋକେ ରାତାରାତି ସେ ଗାଁକୁ ଛାଡ଼ି କୁଆଡ଼େ ପଳେଇଗଲେ। ଆଜି ପର୍ଯ୍ୟନ୍ତ କେହି ଜାଣି ବି ପାରିନାହାନ୍ତି କି ସେ ଗାଁର ଲୋକେ କୁଆଡ଼େ ଗଲେ। ଆଉ ଯିବା ସମୟରେ ସେ ଝିଅର ବାପ ସେ ଗାଁକୁ ଅଭିଶାପ ଦେଇଗଲା କି ଆଉ ଏ ଗାଁରେ କେହି ରହିପାରିବେ ନାହିଁ, ଆଉ ଯଦି କିଏ ରହିବା ପାଇଁ ଚେଷ୍ଟା କରିବ ସେ ମରିବ। ଆଉ ପୂର୍ଣ୍ଣିମା ରାତି ଗଲା ପରେ ସାଲମ ସିଂ ସେ ଗାଁକୁ ସୈନିକ ନେଇକି ଗଲା। ଆଉ ସେ ଗାଁକୁ ଦେଖି ତାର ହୋସ ଉଡ଼ିଗଲା। ଆଉ ଦେଖିଲା ସେ ଗାଁ ସୁନସାନ ପଡ଼ିଛି, କେହି ନାହାନ୍ତି। ତାପରେ ସାଲମ ସିଂର ସୈନିକ ସେ ଗାଁରେ ରହିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଉପରେ ସବୁବେଳେ ବିପଦ ମାଡ଼ି ବସିଲା। ତାପରେ ସୈନିକମାନେ ସେ ଗାଁ ଛାଡ଼ି ପଳେଇ ଆସିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଗାଁରେ କେହି ରହିବାକୁ ସାହସ କଲେ ନାହିଁ। ସେହି ଦିନଠାରୁ ସେ ଗାଁ ଭୂତକୋଠି ପାଲଟି ଯାଇଛି। କ'ଣ ଆପଣ କେବେ କୁଲଧରା ଗାଁକୁ ବୁଲିବାକୁ ଯାଇଛନ୍ତି? ତେବେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଦେଖା ହେବା ଆଗାମୀ ଭିଡ଼ିଓ।